ମୁଁ ଯେତେବେଳେ ଘରେ ପହଞ୍ଚିଲି ମା ଶୋଇ ପଡ଼ିଥିଲେ। ଏଇଟା କେମିତି ହେବ ଇଂଲିଶ? ମୁଁ ଯେତେବେଳେ ଘରେ ପହଞ୍ଚିଲି ମା ଶୋଇ ପଡ଼ିଥିଲେ। ଅସୁବିଧା କ'ଣ ଅଛି ତାହେଲେ? ଅସୁବିଧା କିଛି ନାହିଁ। ଟ୍ରାନ୍ସଲେସନଟା କ'ଣ ହେବ? ଡିଫିକଲ୍ଟଟା ଦେଖନ୍ତୁ ଆଦେହରେ ଦୁଇଟା ଜିନିଷ ଅଛି। ମୁଁ ଘରେ ପହଞ୍ଚିଲି ମା ଶୋଇ ପଡ଼ିଥିଲେ, ତା ମାନେ ଆମେ ଗୋଟେ ଡ୍ର କରିବା ଏଠି ଗ୍ରାଫଟାଏ। ଭାବନ୍ତୁ ମୁଁ ଏବେ କହୁଛି, ଏଇଟା କ'ଣ ଗତକାଲି କଥା ଅବଭିୟସଲି କହୁଛି କି ମାନେ ପାଷ୍ଟ କଥା କହୁଛି। ମାନେ ଭାବନ୍ତୁ ଏଇଲା ବାଜିଛି ଦିନ 4ଟା। ମୁଁ କେତେବେଳେ ଘରେ ପହଞ୍ଚିଲି? ମୁଁ 3ଟା ବେଳେ ଘରେ ପହଞ୍ଚିଲି। ମୁଁ କହୁଛି ମା ଶୋଇ ପଡ଼ିଥିଲେ, ତାମାନେ ମା କେତେବେଳେ ଶୋଇଛନ୍ତି? 3ଟା ପୂର୍ବରୁ ଶୋଇଛନ୍ତି, ମେ ବି 2:30 କି 2ଟା ବେଳେ ଶୋଇଛନ୍ତି, ରାଇଟ୍? ତାମାନେ ମୁଁ ଯେତେବେଳେ 3ଟାରେ ଘରେ ପହଞ୍ଚିଲି ମା ସେତେବେଳେ ଶୋଇ ପଡ଼ିଥିଲେ। ତାମାନେ ଏଇଟା ହେଉଛି ପ୍ରେଜେଣ୍ଟ। ମୁଁ ପଛକୁ ଗଲି ତ ପ୍ରଥମ ଯେଉଁ ଇଭେଣ୍ଟଟା ହେବ ସେଇଟା ହେବ ସିମ୍ପଲ୍ ପାଷ୍ଟ। ମନେ ରଖିଥାନ୍ତୁ এইটা କ'ଣ ତା ପୂର୍ବରୁ ହେଇଛି, ଏଇଟା ହେବ ପାଷ୍ଟ ପରଫେକ୍ଟ। ତେଣୁକରି ମାଙ୍କର ଶୋଇବା ଇଭେଣ୍ଟଟା ପାଷ୍ଟ ହେଇଗଲା, ଡବଲ ପାଷ୍ଟ, ୟାର ପାଷ୍ଟ, ତ ସେଇଟା ପାଷ୍ଟ ପରଫେକ୍ଟ। କିନ୍ତୁ ମୁଁ ପହଞ୍ଚିଛି 3ଟା ବେଳେ, ସେଇଟା ହେବ ସିମ୍ପଲ୍ ପାଷ୍ଟ। ତେଣୁକରି ଏ ସେଣ୍ଟେନ୍ସଟାକୁ ଯେତେବେଳେ ଆମେ ପହଞ୍ଚିବା ମାନେ ଫର୍ମ କରିବା ଟ୍ରାନ୍ସଲେସନରେ, ମୁଁ ଯେତେବେଳେ ଘରେ ପହଞ୍ଚିଲି when I reached home, ମା ଶୋଇ ପଡ଼ିଥିଲେ, ମମ୍ had slept, ଶୋଇ ପଡ଼ିଥିଲେ। ମୁଁ ଯେତେବେଳେ କ୍ଲାସ୍ରେ ପହଞ୍ଚିଲି କ୍ଲାସ୍ ତ ଆରମ୍ଭ ହୋଇସାରିଥିଲା। ହାଉ ୱିଲ୍ ୟୁ ସେ ଇନ୍ ଇଂଲିଶ? ପୁଟ୍ ଦ କମେଣ୍ଟସ୍। ଇଂଲିଶ ସିନା ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ, ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।